କେବେ କେବେ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଏଇ ଛୋଟ ଯାତ୍ରାରେ ମିଳିଯାଏ। ଏହା ହେଉଛି ଆମର ସେଇ ଦିନର କାହାଣୀ। ଆମ ଯାତ୍ରା ଆରମ୍ଭ ହେଲା ପବିତ୍ର ଜଗନ୍ନାଥ ମନ୍ଦିର ଦର୍ଶନରୁ। ମନ୍ଦିରର ଘଣ୍ଟିର ଶବ୍ଦ, ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନି, ସେହି ମୁହୂର୍ତ୍ତରେ ଲାଗୁଥିଲା ମହାପ୍ରଭୁଙ୍କ ଆଶୀର୍ବାଦ ସହ ଆମ ଯାତ୍ରା ଆରମ୍ଭ ହେଲା। ତାପରେ ଆମେ ଗଲୁ ସୁନ୍ଦର ନୀଳାଦ୍ରି ବିଚ୍ କୂଳକୁ। ନୀଳ ସମୁଦ୍ର, ଥଣ୍ଡା ପବନ, ବାଲୁକା ଉପରେ ଆମର ପାଦଚିହ୍ନ ଦେଖି ବହୁତ ଖୁସି ଲାଗୁଥିଲା। ସେଇ ଛୋଟ ଛୋଟ ମୁହୂର୍ତ୍ତ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଗଲା। କେବେ କେବେ ଖୁସି ବହୁତ ବଡ଼ ଜିନିଷରେ ନୁହେଁ, ଏମିତି ସରଳ ମୁହୂର୍ତ୍ତରେ ମିଳେ। ସନ୍ଧ୍ୟା ହୋଇ ରାତି ଆସିଲା ପରେ ସମୁଦ୍ର କୂଳର ସେଇ ଶାନ୍ତ ପରିବେଶ, ତରଙ୍ଗର ଶବ୍ଦ, ଥଣ୍ଡା ପବନ ମନକୁ ମୁଗ୍ଧ କରିଦେଉଥିଲା। ସେଇ ରାତିରେ ଲାଗୁଥିଲା ସମୟ ଯେମିତି ଧୀରେ ଧୀରେ ଚାଲୁଛି। ତା ପରଦିନ ଆମେ ପହଞ୍ଚିଲୁ ପବିତ୍ର ରାମଚଣ୍ଡୀ ମନ୍ଦିରରେ। ଶାନ୍ତ ପରିବେଶରେ ଦର୍ଶନ କରିଲୁ ଏବଂ ତାପରେ ଥଣ୍ଡା ପଇଡ଼ ପାଣି ପିଇଲୁ। ସେଇ ସରଳ ମୁହୂର୍ତ୍ତଟି ଯାତ୍ରାକୁ ଆହୁରି ମିଠା କରିଦେଲା। ଏବଂ ଶେଷରେ ବିଶ୍ୱପ୍ରସିଦ୍ଧ ଏବଂ ଐତିହାସିକ କୋଣାର୍କ ସନ୍ ଟେମ୍ପଲରେ ପହଞ୍ଚିଗଲୁ। ସେଇ ବଡ଼ ଚକ୍ର ଏବଂ ଅଦ୍ଭୁତ କଳା ଦେଖିଲେ ଲାଗେ ଇତିହାସ ଆଜି ବି ବଞ୍ଚିଛି। ଏହିଭଳି ଭାବେ ଗୋଟିଏ ଛୋଟ ଯାତ୍ରା ହୋଇଗଲା ଅନେକ ସୁନ୍ଦର ସ୍ମୃତିର କାହାଣୀ। ଭକ୍ତି, ପ୍ରକୃତି ଓ ପ୍ରେମର ସେହି ସୁନ୍ଦର ମୁହୂର୍ତ୍ତ ସବୁବେଳେ ଆମ ହୃଦୟରେ ରହିବ। ଏବେ ଆପଣ କୁହନ୍ତୁ, ଭିଡ଼ିଓଟି ଆମର ଆପଣମାନଙ୍କୁ କେମିତି ଲାଗିଲା? ରହିଲି, ଜୟ ଜଗନ୍ନାଥ।